କଣ କରିବା ଛଡ଼ା ପାଠ ପଢି ଦେଇଛନ୍ ଏଠି ଆସିକି କେତେ ରାମ୍ପିକି ଲେଖିବ ଆଜିକାଲି ଟୋଟାଲ ବୁଲା ବୁଲି ସରିଗଲା ପୁରୀ ପୁରୀ ଫାଷ୍ଟ ମନ୍ଦିର ବୁଲି ଭଗବାନଙ୍କୁ ଦର୍ଶନ କରିଗଲାଣି କାହିଁକି ଭଗବାନଙ୍କୁ ଜ୍ୱର ତାପରେ ମହାପ୍ରସାଦ ଖାଇବ ଗୋଟା ଖାଇସାରିଲା ପରେ ଯାଇକି ଏଠି ଗାଧେଇକି ସମୁଦ୍ରରେ ଏବେ ଆସି 8:45 ଯାଇକି ଏବେ ଯିବି ଋଷିକେଶ ଯେଉଁଟା ଯାଉଛି ଟୋଟାଲ ପୁରୀ ଷ୍ଟାର୍ଟିଂ ହୁଏ ଯାଏ ବାରଣାସୀ ଓକେ ତ ମୋ ଚକ୍ରଧରପୁର ଯାଏ ଯାଏ ଆଜି କାଲି ମୋର ଏକ୍ଜାମ୍ ଅଛି ଯାହା ବି ହଉ ମୋତେ ପୁରୀରୁ ବାହାରିଯିବା ପାଇଁ ସେଇ ହିସାବରେ ପଳେଇବି ଯାହାକି ପୁରୀ ବୁଲିମି ପୁରା ପୁରୀରୁ ଟ୍ରେନ୍ ଚଢ଼ିବି ଡାଇରେକ୍ଟ ଚକ୍ରଧରପୁର ପଳେଇବି କେହିବି ନାହିଁ ଯେତେବେଳେ ଟ୍ରେନ୍ ଫାଙ୍କା ଦେଖିବା କେତେ ଭିଡ଼ ହେଉଛନ୍ତି ଯାଇଛି ଆମେ ଜଣେ ଷ୍ଟାର୍ଟ କରିବା ଦେଖିବା ମୋ ବଗି କିନ୍ତୁ ସେଠି ଥାକି ଏଠି ବୁଲିବା ଆମ ବ୍ୟାଗ୍ ପାଇଁ ଗଲି ପୁରା ଫାଙ୍କା ବଗି ଯାଇକି ଏଇଠି ଅଛି ମୋ ବଗି ଏଇଟା 60 61 ଯାହାକି ମୁଁ ଟୋଟାଲ ଆଗକୁ ପଳେଇ ଆସିଲି ଆଗରେ ବସିଲି ସେ ଭଦ୍ରକରୁ ମୋର ଟିକେଟ୍ ଯେଉଁଟା ଅଛି କହୁଥିଲି ସେଇଟା ମୁଁ ପଳେଇଛି ମୋର 60 ସିଟ୍କୁ ଡିଟିୟୁର ଅଛି ସେଇଟା ରାତି 12:40 45 ବେଳକୁ ଭଦ୍ରକରେ ପହଞ୍ଚିଲି ଓକେ ସେ ଏଇଠୁ ପୁରୀରୁ ଜଣେ କରିବା ଏବେ ଚକ୍ରଧରପୁର ମୋତେ ବାଲେଶ୍ୱରରେ ଚେଞ୍ଜ କରିବା ପାଇଁ ଭଲ ଲାଗେ ଏଇଟା ଫାଷ୍ଟ ବଗିରୁ ବଢ଼ିଆ ସେ ଶୋଇଥିନି ଯିବା ମୋର ଏବେ ୱିଣ୍ଡୋ ସିଟ୍ ମୋର ବି ଅଛି କିନ୍ତୁ ଏଇଟା ଖାସ ନୁହଁ ବୁଝିଲେ ନାହିଁ ଯିବା ଏବେ ଏଇଠି ଗଳିବା ସାଇଡ଼୍ ଛାଡ଼ିଲଟୁ ମୁଁ ସେଠି ଶୋଇଥିନି ପୁରୀରୁ ପୁରା ଶୋଇ ଶୋଇକି ଆସିଥିନି ହେଲା ବାଲେଶ୍ୱରରୁ ଶୋଇଦେଇ ଦେଖିଲା ବେଳକୁ ମୁଁ ସେଠି ଫିଲ୍ଅପ୍ ହେଇଗଲି ସେଇଥିପାଇଁ ମୁଁ ଠିକ୍ ନହେଲେ ଆସିନଥାନ୍ତି ମୁଁ ପୁରା ବଢ଼ିଆ ସେ ଶୋଇଥିନି ହେଇଗଲାଣି ପୁରା ପୁରୀରୁ ଶୋଇ ଶୋଇକି ଆଉ ଦେଖିଲା ବେଳକୁ ବାଲେଶ୍ୱର ଉଠିବା ପାଇଁ ପଡ଼ିଲା ଏଇଟା ହିଜିଳିରେ ଆସି ରହିଛି 3 ବାଜିଗଲାଣି ଅଲରେଡ଼ି ଶଳା ଟାଇମ୍ ରହୁନାହିଁ ଟାଇମ୍ ତା ବାଟରେ ଚାଲିଛି ଟାଇମ୍ ସାଥିରେ ତାଳ ଯାଇ ଚାଲିବା ପାଇଁ ପଡ଼ିବ ନହେଲେ ରହିଯିବା ପଛେଇ ଯିବା ରାତିରେ ଦେଖିବ କିଏ କେମିତି ଶୋଇଥିବ ଟ୍ରେନ୍ ଭିତରେ 3:40 ହେଇଗଲା ପୁରା ଅଲଗା ଭାବେ
प्लेटफॉर्म संख्या एक के दाहिने और रेल लाइन से खड़ी। ଯାହାକି ପୁରୀରୁ ଚକ୍ରଧରପୁର ଜର୍ଣ୍ଣି ଏଣ୍ଡିଂ। ଏବେ ଖାଲି ଯିବା ୟୁନିଭର୍ସିଟିକି, କ'ଣ କରିବା ଛଡ଼ା ପାଠ ପଢ଼ିଦେଇଛ, ଏଠି ଆସିକି କେତେ ରାମ୍ପିକି ଲେଖିବ, ଲେଖିଦେବି ବୋରିଂ ଲାଗୁଛି। ଯେ ପାଠ ପାଠ ସବୁ ଛାଡ଼ିଦେଇତେ ପଡ଼ିବ, ଖାଲି ଏକ୍ଜାମ୍ଟା ସରିଯାଉ, ସବୁ ଏକ୍ଜାମ୍। ଓକେ ଚାଲ ଯିବା, ମୁଁ ତ ଯାଉଛି ଆଉ। ଚକ୍ରଧରପୁରଟା ଆମର ମାନେ ପୁରା ଫେମସ୍ ଜାଗା ହେଇଗଲାଣି, ଖାଲି ଯିବା ଆସିବା ହେଉଛି ଖାଲି ଏଇ କେତେ ଦିନ ହେବ। ହଁ ଯାହା ବି ହେଉ, ଯେତେବେଳେ ଏକ୍ଜାମ୍ଟା ଚାଲିଛି ଦେଇଦେବା ଆଉ। ଆଉ ଆଉ ଅଳ୍ପ ଅଛି, ଯାଇକି ମୁଁ ଆସି ୟୁନିଭର୍ସିଟିରେ ଏବେ ପହଞ୍ଚିବେନି। ମାନେ ଏଇଟା ଆମ PG ଡିପାର୍ଟମେଣ୍ଟ, ମୁଁ ସେପଟୁ ପଳେଇ ଆସିସାରିଲିଣି, ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ, ପାଣି ପିଇ ପିଇକି। ଆଉ କେହି ବି ଆସିଲାନି, ମୁଁ ଏ ଫାର୍ଷ୍ଟ ଆସିଥିଲି, ଆସିକି ଯାଇକି ବସିମି। ଗୋଟେ ବଢ଼ିଆ ଫୁଲଟେ, ମାନେ ଟ୍ରେନ୍ରେ ବସି ବସି ପୁରା ବୋରିଂ ହେଇଯାଇଛି, ଟିକେ ଏଠି ଚାନ୍ସ କରିତେ ପଡ଼ିବ। କଲେଜକୁ ଆମକୁ ଆଉ ଛାଡ଼ିଦେମି ମୁଁ, ଆଉ 3-4 ମାସ ପରେ ସରିଯିବ। ଏ କଲେଜ ସହିତ ଏତେ ପ୍ୟାର ମହବତ ନାହିଁ, ଏକ୍ଜାମ୍ ବେଳେ ଆସିନି, ସାଙ୍ଗେ ସାଙ୍ଗେ ଦେନି ପଳେଇନି, ରୁଆ ରୁଇ ନାହିଁ। ତାହେଲେ ତ ଟ୍ରେନ୍ରେ ଯିବା ଆସିବା କରି କରିକି ମୋ ଦିନ ପଳେଇଲାଣି ଆଉ। ଛାଡ଼, ଯାହା ବି ହେଇଥାଉ।